ମତେ ଯାହା ନାଗୁଛି ମୋ ପାଦଟା ଗଲା ବୋଧେ ଏକ୍ସରା ଫେକ୍ସରା କରିବାକୁ ପଡ଼ିବ ମାନୁ ଦରଜ ହେଲାଣି ତମେ ଏତେ ହାଡ଼ୁଆ ମାନେ ତମେ ଏତେ ହାଡ଼ୁଆ ହେଲ କେମିତି ହେ କିଛି ଖାଉନ କି ଆମ ଭଳିଆ ଟିକେ ମାଉଁସ ଫାଉଁସ ରଖୁନ ହେ ଯଦି ମାଉଁସ ଦରକାର ମୋତେ କହୁନ ମୁଁ ଧାର ଦେଇଦେଉଛି ନିଅ ନିଅ ଟୋଟାଲ ବୁଝିଲ ମାଲ ମସଲା ଭିତରୁ ଗଲେ ମାଉଁସ ବଢ଼ିବ ମୂଳରୁ ଏମିତି ହାଡ଼ୁଆ ହେଇକି ସାରା ଜୀବନ କେଉଁ ମୁହୂର୍ତ୍ତରେ ଚାଲିଯିବ ଜାଣିପାରୁନ ମୋତେ ଇଏ ଆଜ୍ଞା ମାଲ ମସଲା ମୁଁ କେଉଁଠି ପାଇବି ଭିତରେ ପୁରେଇବି ମୋର ଭିତରେ ପୁଣି ବଢ଼ିବ କେଉଁଠି ପାଇବି ଆଜ୍ଞା ଆପଣ କ'ଣ ଗୋଲ ଗାଲିଆ ଟିକେ ହେଇଛନ୍ତି ତ ମାଲ ମସଲା ବୋଲେ ଭଲ ଭଲ ପୁରଉଥିବେ ତା ଭିତରେ ତାମାନେ ତମେ କ'ଣ କହିବାକୁ ଚାହୁଁଛ ହଁ ଏ ସବୁ ମାଲ ମସଲା ଗୁଡ଼ା ଆମେ ଖାଇଦେଉଛୁ ଆମେ କିଛି କାହାର ସେବାରେ ଲଗାଉନୁ ହଁ ସେଭଳିଆ କହିବାକୁ ଚାହୁଁଛ ହଉ ତମେ କିଏ ତମକୁ ଆମ ନାଁ କ'ଣ ଅଲେଖ ଅଲେଖ ଇଏ ଅଲେଖ ନିରଞ୍ଜନ ବାବା କି ମୋ ନାଁ ଅଲେଖ ବାପା ନାଁ ଗୋଲେଖ ତା ବାପା ନାଁ ସୁଲେଖ ତା ବାପା ନାଁ ହେଉଛି ଚିତ୍ରଲେଖ ତା ବାପା ନାଁ ହେଲା ପଦ୍ମଲେଖ ତା ବାପା ନାଁ ହେଲା ଗୁଣ୍ଡାଲେଖ ତା ବାପା ନାଁ ହେଲା ଟଗର ଲେଖ ତା ବାପା ନାଁ କାଳିଆ ଲେଖ ଥାଉ ନା ନା ଆମେ ସାତ ଭାଇ କ'ଣ ଶୋଇଲା କି ଇଏ ପାଞ୍ଚ ଗଲା ଆହୁରି ଦୁଇ ଭାଇ ଅଛନ୍ତି ଆହୁରି ସାତ ଭଉଣୀ ଅଛନ୍ତି ଭଉଣୀମାନେ ହେଲେ ଚିତ୍ରଲେଖା ବହି ଲେଖା ଜୁ ଲେଖା ଶ୍ରୀଲେଖା ଇଏ ସେଇ ପଦ୍ମଲେଖା ଟଗର ଲେଖା ଇଏ ସବୁ ସବୁ ଅଛନ୍ତି ସାତ ଭଉଣୀ ସାତ ଭାଇ ସାତ ଭଉଣୀ ମୋ ବୋଉଲୋ ଟୋଟାଲ 14 ଆଉ 14 କାହିଁ କଲ ଏକାଥରେ ତ 28 କରିଦେଇଥାନ୍ତ ଦୁଇଟା ଫୁଟବଲ ଟିମ୍ କରିଦେଇଥାନ୍ତ ଏପଟେ 14 ସେପଟେ 14 ମିଶିକି ତ ଖେଳିଥାନ୍ତ ଆଉ ସେମିତି କାହିଁ କହୁଛନ୍ତି କହିଲେ ଆଜ୍ଞା ଆମେ ଶୁକୁରମୁଣ୍ଡାରୁ ଗୁହାରି ନେଇକିରି ଆଇଛି ନା ଆଉ ଆପଣ ଏମିତି ଠସିଲି କଲା ଭଳିଆ କରୁଛନ୍ତି ଶୁକୁରମୁଣ୍ଡା ହେଟା କେଉଁ ଜାଗା ହେଟା କେଉଁଠି ପଡ଼େ ଭାଇ ତୁମେ ଜାଣିନ ସେଇଟା ବା ସେଇଠି ମୁକୁରମୁଣ୍ଡା ପାଖରେ ମୁଣ୍ଡ ଫୁଣ୍ଡ ପାଗଳ ହେଇଛି ଶୁକୁରମୁଣ୍ଡା ପରେ ମୁକୁରମୁଣ୍ଡା ସାତ ଭାଇ ସାତ ଭଉଣୀ ତମେ ଆଉ ଅଛ କାହିଁକି ଦେଶରେ ଛାଡ଼ିକି ପଳାଅ ଭଗବାନ ଏଗୁଡ଼ା ମୋର କିଛି ବୁଝା ନାହିଁ ଆଚ୍ଛା ତମେ ଆଇଛ କ'ଣ ପାଇଁ ଏଠି କହିଲ ମୋତେ ତମେ ରାଜଧାନୀକୁ ଆସିଛ କାହିଁକି ତମକୁ କିଏ କହିଲା ଏଠି ଆସିବା ପାଇଁ ମୋତେ କୁହ ଆଉ ତମର ଗୁହାରି କ'ଣ ଅଛି ସେଟା ବି କୁହ ଆଉ ତମେ ଏଠି କରୁଛ କ'ଣ ଏଠି କାହିଁକି ଶୋଇଥିଲ ରାସ୍ତା ଉପରେ ମୋତେ କହିଲି ଶୋଇଥିଲି ଆଉ କାହିଁକି ଶୋଇଥିଲି ଯେ କାହିଁ ତମ ଘରେ କ'ଣ ଖଟ ବେଡ଼ ଫେଡ଼ କିଛି ନାହିଁ କି ଆସିକି ରାସ୍ତା ଉପରେ କହୁଛ ଆରେ ଏ ବସ୍ତାଟା କ'ଣ ବସ୍ତା ଭିତରେ କ'ଣ ଅଛି ଆଜ୍ଞା ମୁଁ ତମର ଶୋଇଥିଲି ଆପଣ କାହିଁକି ମୋତେ ଏମିତି ଧକ୍କା ମାରିକିରି ଫଟେଇ ଫାଟିକି ଆଡ଼ୁ ଛାଡ଼ିକିରି ପଚାରୁଛନ୍ତି କ'ଣ ହେଲା ଶୋଇଥିଲ ଆରେ ତମର ଯଦି ଶୋଇବାର ଅଛି ଅଲଗା କେଉଁଠି ଶୋଇଲ ନାହିଁ ଏ ରାସ୍ତା ଉପରେ କ'ଣ ଶୋଉଛ କାହିଁକି କୋଉ ମୁହୂର୍ତ୍ତରେ ଗାଡ଼ି ଚଢ଼େଇଦବ ଚଢ଼େଇଦବ ମୁଁ ତମର ବାରଣ୍ଡାରେ ଶୋଇଥିଲି ତମେ ତ ଯିବା ଲୋକ ବାରଣ୍ଡା ଏଇଟା ତ ଗାଁ ବାରଣ୍ଡା ଗାଁ ବାରଣ୍ଡା ଫାଙ୍କା ଦେଇକି ଶୋଇ ପଇଲା ଅନେଇଲ ଦଶ ଚକିଆ ଆସିବ ହାଡ଼ୁଆ ଉପରେ ଟୋଟାଲ ଚଢ଼େଇଦବ ଲୋକ କହିବେ କିଏ ଗୋଟେ ହାଡ଼ୁଆ କିମା କରିଦେଇଛି ଏ ହାଡ଼ ଶୁଣ ତୁ ଆକ୍ଚୁଆଲି କି ନା ପଚାରିଲି ଆଜ୍ଞା କହିଲି ନାଇଁ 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 କ'ଣ ଏମିତି ଏମିତି କ'ଣ କହୁଛ
ନନା କେମିତି କହିବି ପଚାରୁଛି ପରା କହୁନ ଇଏ ମତେ ଯାହା ଲାଗୁଛି ତମେ ବୋଧେ ସକାଳୁ ସକାଳୁ ଗୋଟେ 40 ନେଇଯାଇଛ ହେ ନା 90 ଗୋଟେ ନେଇଯାଇଛ ଆଜି ରାସ୍ତା ଉପରେ ଶୋଇ ପଡ଼ୁଛ ସେଟା ପୁଣି କହୁଛ ବାରଣ୍ଡା ଅୟୋ ବାବୁ କ'ଣ ଇଂଲିଶରେ କ'ଣ 90 40 ଏଗୁଡ଼ା କ'ଣ ଆଡୁ ସଡୁ ମତେ ସକାଳୁ ସକାଳୁ କହୁଛ 40 କ'ଣ ଜାଣିନ 90 କ'ଣ ଜାଣ 40 ଟା ହଉଛି ସେପଟ ସାଇଡିଆ ମାଲ 90 ଟା ହଉଛି ଏଠିକା ମାଲ ତମେ ଜାଣିପାରିବନି ବୋଧେ ନେଇକି ଶୋଇ ପଡ଼ୁଛ ରାସ୍ତା ଉପରେ ଆଉ ନାଇକି ଓହୋ କ'ଣ ବାବୁ ଏଇ ଯୋଉ ନବା କଥା କହୁଛ କି ନବା କଥା କହୁଛ ସେତିକିବେଳେ ମତେ କହୁନ ଆଉ ଆଜ୍ଞା ନେବି ଯଦି ଦେଇଦେବେ ମୁଁ ନେବି ଛି ମୁଁ ତୁଚ୍ଛାଟାରେ କାହିଁକି ଆପଣଙ୍କୁ କହୁଛି ନେବି ନେବି କହୁଛି ଯେ ତୋରାଣୀ ତ ଟିକେ ଦେଉନାହାନ୍ତି ଆଉ ପୁଣି କ'ଣ ଦବ ତୋରାଣୀ ଇଏ ତୋରାଣୀରେ କ'ଣ କାମ ଅଛି ତମର ହାଣ୍ଡିଆ ହାଣ୍ଡିଆ ଜାଣିଛୁ ଛି ଆଇ ଡୋଣ୍ଟ ଲାଇକ୍ ଦିସ୍ ଆମ ଭଳିଆ ନିଅ ବ୍ରାଣ୍ଡେଡ୍ ପ୍ରୋ ନବ ଲେମନ୍ ନବ ଆପଲ୍ ନବ ଅରେଞ୍ଜ ନବ ଏଗୁଡ଼ା ହେଉଛି ଆକ୍ଚୁଆଲି ବ୍ରାଣ୍ଡ ଧଳା ଧଳା ଗୁଡ଼ା ପିଇବା ଛିଃ